ଅପରେସନ୍ ସକ୍ସେସଫୁଲ୍ ହେଲା ଗୋଟେ ପ୍ରକାର କହିବା ପାଇଁ ତାଙ୍କର କୌଣସି ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଥା କୁହାଯାଉଥିଲା, ଯେଉଁ ତାଙ୍କର କ୍ଷତି କଥା କୁହାଯାଉଥିଲା, ଏ କଥାକୁ ନିଶ୍ଚିତ ଭାବରେ ଏଡ଼ାଇ ଯାଇପାରେ କି କାହିଁକି ନା ଯେତେବେଳେ ଅପରେସନ୍ ସକ୍ସେସଫୁଲ୍ ହେଇଛି, ଯେଉଁ ଫାୟାର ସେଫ୍ଟି କଥା କୁହନ୍ତୁ, ବିଭାଗୀୟ କମିଶନର ଅଫିସ୍ ପୋଲିସ କମିଶନର ପୋଲିସର ବିଭାଗୀୟ ଅଫିସରମାନଙ୍କ ଦ୍ୱାରା ଅପରେସନ୍ କରାଯାଇଛି, ଯେଉଁ ଲୋକାରଣ୍ୟ ରହିଛି ସମ୍ପର୍ଣ୍ଣ ଖୁସି ଦେଖୁଥିବେ ଯେଉଁ ସମର୍ଥକମାନେ ରହିଛନ୍ତି, ଏବଂ ସବୁଠୁ ବଡ଼ କଥା ହେଲା ତାଙ୍କୁ ଯେତେବେଳେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, ତାଙ୍କୁ ଆସ୍ତେ ଆସ୍ତେ ତଳୁ ଓହ୍ଲା ଯାଉଛି, ପାଖାପାଖି ସମସ୍ତ ଟିମ୍ ସେବେ ସମସ୍ତେ ଅପରେସନ୍ ଲାଗିଛନ୍ତି କିପରି ଭାବରେ ତାଙ୍କୁ ସୁରକ୍ଷିତ ସହ ତଳକୁ ଓହ୍ଲା ଯାଇପାରିବ, ଏବଂ ଦେଖିପାରୁଥିବେ ଏ ହେଉଛି ଶିଶୁଭବନ ଛକରୁ ସିଧାସଳଖ ଚିତ୍ର, ଏବଂ ତାଙ୍କୁ ଓହ୍ଲାଇ ସାରିବା ପରେ ପ୍ରଥମେ ତାଙ୍କୁ ଆମ୍ବୁଲାନ୍ସରେ କିପରି ଭାବରେ ମେଡ଼ିକାଲ ପହଞ୍ଚା ଯାଇପାରିବ ସୁରକ୍ଷିତ ସହ, ଏବଂ ତାକୁ ଦେଖିବାକୁ ନିଶ୍ଚିତ ଭାବରେ ସମସ୍ତଙ୍କର ଦେଖିପାରୁଥିବେ ତାଙ୍କୁ କିପରି ଭାବରେ ସମସ୍ତ ଟିମ୍ ସୁରକ୍ଷିତ ସହ ତଳକୁ ଓହ୍ଲାଉଛନ୍ତି, ଏବଂ ତାଙ୍କୁ ଓଦା ମଧ୍ୟ କରି ଦିଆଯାଇଛି ତଳକୁ ଓହ୍ଲାଇ ସାରିବା ପରେ ସାଙ୍ଗେ ସାଙ୍ଗେ, ଯେହେତୁ ଏତେ ସମୟ ହେଲାଣି ଉପରେ ଥିଲେ ତାଙ୍କର ସେ ମଧ୍ୟ ମାନସିକ ଭାବେ ସ୍ଥିତି ଠିକ୍ ନଥିଲା, ଏବଂ ତଳକୁ ଓହ୍ଲାଇ ଯାଉଛି, ତାଙ୍କୁ ଆମ୍ବୁଲାନ୍ସ ଯୋଗେ କିପରି ଭାବରେ ସ୍ୱାସ୍ଥ୍ୟ ମେଡ଼ିକାଲ ସେ ମେଡ଼ିକାଲକୁ ପହଞ୍ଚା ଯାଇପାରିବ, ଏବଂ ଆମ୍ବୁଲାନ୍ସର ଅଫିସରମାନେ ଆସି ପହଞ୍ଚନ୍ତି, ଏବଂ ତ ଦେଖିପାରୁଥିବେ ସିଧାସଳଖ ଚିତ୍ର ହେଉଛି ଶିଶୁଭବନ ଛକରୁ ସିଧାସଳଖ ଚିତ୍ର, ଅଧିକାରୀମାନେ କିପରି ଭାବରେ ତାଙ୍କୁ ସୁରକ୍ଷିତ ସହ ତଳକୁ ଓହ୍ଲାଉଛନ୍ତି, ଏବଂ ଆସ୍ତେ ଆସ୍ତେ ଯେଉଁ ହାଇଡ୍ରୋଜେନ୍ ମେସିନ୍ର ଯେଉଁ ଅଧିକାରୀମାନେ ଥିଲେ ସେମାନେ ମଧ୍ୟ ସେଠି ପହଞ୍ଚନ୍ତି, ଏପଟେ ଦମକଳ ମଧ୍ୟ ପାଣି ଛିଞ୍ଚି ତାଙ୍କୁ ଓଦା କରିସାରିଛି, ତ ନିଶ୍ଚିତ ଭାବରେ ତାଙ୍କୁ ହାଇଡ୍ରୋଜେନ୍ ମେସିନ୍ ମାଧ୍ୟମରେ ଓହ୍ଲା ଯାଉଛି ତଳକୁ, ଦେଖିପାରୁଥିବେ ସିଧାସଳଖ ଚିତ୍ର, ଏ ହେଉଛି ଶିଶୁଭବନ ଛକରୁ ତ ଏ ହେଉଛି ସିଧାସଳଖ ଚିତ୍ର, ହାଇଡ୍ରୋଜେନ୍ ମେସିନ୍ ମାଧ୍ୟମରେ ତାଙ୍କୁ ଅପରେସନ୍ର ଅଧିକାରୀମାନେ ତାଙ୍କୁ ହାଇଡ୍ରୋଜେନ୍ ମେସିନ୍ରେ ରଖିସାରିଛନ୍ତି, ଏବଂ ଗୋଟିଏ କଥା ନିଶ୍ଚିତ ଭାବରେ ସ୍ଥିର ହୋଇପାରୁଛି କି ତାଙ୍କୁ ସୁରକ୍ଷିତ ସହ ଉଦ୍ଧାର କରାଯାଇଛି, କୌଣସି ଯେଉଁ ପରିସ୍ଥିତି କଥା କହିଥିଲା ତାକୁ ନିଶ୍ଚିତ ଭାବରେ ଏଡ଼ାଇ ଯାଇଛି, ଏବଂ ସମସ୍ତଙ୍କ ଚେଷ୍ଟାରେ ଅପରେସନ୍ ସକ୍ସେସଫୁଲ୍ ହୋଇଛି, ଏବଂ ତାଙ୍କୁ ଶୀଘ୍ର କିପରି ଭାବରେ ଅଣାଯାଇ ମେଡ଼ିକାଲ ପଠାଯିବ, କିପରି ଭାବରେ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଏବଂ ତାଙ୍କୁ କିପରି ଭାବରେ ସୁସ୍ଥ ରଖାଯିବ ସେ ପାଇଁ ସମସ୍ତେ ଲାଗିଛନ୍ତି, ଦେଖିପାରୁଥିବେ ବିଭାଗୀୟ ଅଧିକାରୀମାନଙ୍କ ସହ ବହୁତ ଦୀର୍ଘ ପାଖାପାଖି 5-7 ଘଣ୍ଟା ପ୍ରଚେଷ୍ଟା ପରେ ଅପରେସନ୍ ସକ୍ସେସଫୁଲ୍ ହୋଇଛି, ଲଗାତାର ଭାବରେ ଯେଉଁ କମିଶନରେଟ୍ ପୋଲିସର ବିଭାଗୀୟ ଅଧିକାରୀମାନେ ଥିଲେ, ଏବଂ ଫାୟାର ଆଣ୍ଡ ଯେଉଁ ଅଧିକାରୀମାନେ ଥିଲେ, ଏବଂ ଅପରେସନ୍ ସମ୍ପୂର୍ଣ୍ଣ ଅପରେସନ୍ ଟିମ୍ କଥା କୁହନ୍ତୁ, ପାଖାପାଖି 5-7 ଘଣ୍ଟା ଅପରେସନ୍ ପରେ ଅପରେସନ୍ ସକ୍ସେସଫୁଲ୍ ହୋଇଛି, ତ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଖବର କି ଯେଉଁ ଦୁର୍ଘଟଣାର କଥା କୁହାଯାଉଥିଲା ନିଶ୍ଚିତ ଭାବରେ ମୁକ୍ତିକାନ୍ତଙ୍କୁ ପାଖରୁ ଦୁର୍ଘଟଣାରେ ଏଡ଼ାଇ ଯାଇଛି, ସମସ୍ତ ଅପରେସନ୍ ସକ୍ସେସଫୁଲ୍ ହୋଇଛି, ତ ଅପେକ୍ଷା ରହିବ ତାଙ୍କୁ ପ୍ରଥମେ ତଳକୁ ଓହ୍ଲାଯାଉଛି, ଏଇ ଯେଉଁ ହାଇଡ୍ରୋଜେନ୍ ମେସିନ୍ ମାଧ୍ୟମରେ ଦେଖୁଥିବେ ସମସ୍ତ ଯେଉଁ ଅପରେସନ୍ ଟିମ୍ ମଧ୍ୟ ରହିଥିଲେ ଅପରେସନ୍ ଟିମ୍ର ଅଫିସରମାନେ ତାଙ୍କୁ ହାଇଡ୍ରୋଜେନ୍ ମେସିନ୍ ମାଧ୍ୟମରେ ତଳକୁ ଆଣୁଛନ୍ତି, ଏପଟରେ ମଧ୍ୟ ଆମ୍ବୁଲାନ୍ସକୁ ପୁରା ପ୍ରସ୍ତୁତ କରାସାରିଛି, କିପରି ଭାବରେ ତଳକୁ ଓହ୍ଲାଇ ସାରିବା ପରେ ତାଙ୍କୁ ମେଡ଼ିକାଲ ନିଆଯିବ, ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ଏବଂ ସବୁଠୁ ବଡ଼ କଥା ହେଲା ଦେଖିପାରୁଥିବେ ଯେଉଁ ଅନେକ 5-7 ଘଣ୍ଟା ଥିଲା ତାଙ୍କ ପରିବାର, ତାଙ୍କ ବନ୍ଧୁ, ତାଙ୍କର ଯେଉଁ ସହଯୋଗୀମାନେ ଥିଲେ ସମସ୍ତଙ୍କ ମନରେ ଏକ ସମସ୍ତେ କାନ୍ଦୁଥିଲେ, କିପରି ଭାବରେ ମୁକ୍ତିକାନ୍ତଙ୍କର ନିଷ୍ପତ୍ତି ପାଇଁ ସମସ୍ତେ କାନ୍ଦୁଥିଲେ, ସାଧାରଣ ଲୋକମାନେ ଯେଉଁମାନେ ତଳେ ଥିଲେ ସେମାନେ ମଧ୍ୟ ବାରମ୍ବାର ଅନୁରୋଧ କରୁଥିଲେ, ଏବଂ ପରିଶେଷରେ ଯେଉଁ ଅପରେସନ୍ ଟିମ୍ ରହିଛି ସେମାନେ ତାଙ୍କୁ ଉଦ୍ଧାର କରିଛନ୍ତି, ଏବଂ ଏଇ ଯେଉଁ ଘଟଣା ଯାଇଥିଲା ତାକୁ ନିଶ୍ଚିତ ଭାବରେ ଏଡ଼ାଇ ଦିଆଯାଇଛି, ଏ ହେଉଛି ସିଧାସଳଖ ଚିତ୍ର ଶିଶୁଭବନରୁ, ଦେଖିପାରୁଥିବେ ଯେଉଁ କମିଶନରେଟ୍ ପୋଲିସର ବିଭାଗୀୟ ଅଧିକାରୀମାନେ ଥିଲେ, ଫାୟାର ସେଫ୍ଟିର ବିଭାଗୀୟ ଅଧିକାରୀ ଥିଲେ, ମିଳିତ ଉଦ୍ୟମରେ ପାଖାପାଖି 5 ଘଣ୍ଟାରୁ ଅଧିକ ସମୟ ଧରି ଅପରେସନ୍ ଷ୍ଟାର୍ଟ ହୋଇପାରୁନଥିଲା, କିନ୍ତୁ ଅପରେସନ୍ ଷ୍ଟାର୍ଟ ହୋଇଥିଲା, ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ସୁରକ୍ଷିତ ସହ ଉଦ୍ଧାର କରାଯାଉଛି, ତାଙ୍କ ସହିତ ହାଇଡ୍ରୋଜେନ୍ ମେସିନ୍ରେ ଥିବା ଯେଉଁ ଅଫିସରମାନେ ମଧ୍ୟ ଥିଲେ ସେମାନେ ତାଙ୍କୁ ସୁରକ୍ଷିତ ସହ ଧରି ତଳକୁ ଓହ୍ଲାଉଛନ୍ତି, ସିଧାସଳଖ ଦେଖିପାରୁଥିବେ ଏ ହେଉଛି ଶିଶୁଭବନ ଛକର ଚିତ୍ର, ମୁକ୍ତିକାନ୍ତ ବିଶ୍ୱାଳକୁ କିପରି ଭାବରେ ସୁରକ୍ଷିତ ସହ ତଳକୁ ଓହ୍ଲା ଯାଉଛି, ଆଉ ପ୍ରଥମେ ସିଧାସଳଖ ଚିତ୍ରରେ ଦେଖିବାକୁ ଚାହିଁବୁ, ଏ ହେଉଛି ଶିଶୁଭବନ ଛକର ଚିତ୍ର, ନିଶ୍ଚିତ ଭାବରେ ଏହା ଗୋଟିଏ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର, କାରଣ ଯେତେବେଳେ 5 ଘଣ୍ଟା ଧରି ଦୀର୍ଘ ଅଧିକ ସମୟ ସକାଳ ପ୍ରହରରୁ ଚଢ଼ିକି ବସିଥିଲେ, ଆସ୍ତେ ଆସ୍ତେ ଡିଜେଲ ଦେହରେ ଢାଳୁଥିଲେ, ନିଆଁ ଲଗାଇଦେବେ ବୋଲି କହୁଥିଲେ, ଆତ୍ମାହୁତି ଦେବାର କଥା କହୁଥିଲେ, ଏବଂ ଯଦି ପୋଲିସ ତାଙ୍କ ପାଇଁ ଯେତେବେଳେ ଅପରେସନ୍ ଷ୍ଟାର୍ଟ କରିଥିଲା, ଯେତେବେଳେ ଯେଉଁ ବିଭାଗୀୟ କର୍ମଚାରୀଙ୍କ ପକ୍ଷରୁ ଯେତେବେଳେ ଅପରେସନ୍ ଷ୍ଟାର୍ଟ କରାଯାଇଥିଲା, ସେତେବେଳେ ସେ ମଧ୍ୟ ତଳକୁ ଡେଇଁକି ଆତ୍ମାହୁତି ଦେବେ ବୋଲି, ତଳକୁ ଡେଇଁକି ଆତ୍ମହତ୍ୟା କରିବେ ବୋଲି କହୁଥିଲେ, ତା ପୂର୍ବରୁ ପୋଲିସରେ ଯେଉଁ ଅପରେସନ୍ ଟିମ୍ ରହିଥିଲେ ସମସ୍ତେ ଚତୁର୍ପାର୍ଶ୍ୱରେ ଜାଲ ବିଛାଇ ଦେଇଥିଲେ, ଏବଂ ଜାଲ ବିଛାଇବା ପରେ ଯେଉଁ ଜମ୍ପିଂ ଷ୍ଟାଇଲ୍ ମଧ୍ୟ ରଖିଥିଲେ, ଜମ୍ପିଂ ଷ୍ଟାଇଲ୍ ପରେ ପରେ ମଧ୍ୟ ହାଇଡ୍ରୋଜେନ୍ ମେସିନ୍ ମାଧ୍ୟମରେ ତାଙ୍କୁ ସଡନ୍ଲି ଶୀଘ୍ରତଃ କିପରି ଭାବରେ ତାଙ୍କୁ ଉଦ୍ଧାର କରାଯାଇଛି, ଦେଖିପାରୁଥିବେ ଏ ହେଉଛି ସିଧାସଳଖ ଚିତ୍ର, ସମସ୍ତ ସାଧାରଣ ଜନତା ମଧ୍ୟ ଏଠି ଅଛନ୍ତି, ସମସ୍ତ ଗୋଟେ ପ୍ରକାର ଖୁସି ଅଛନ୍ତି, କାହିଁକିନା ଗୋଟେ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି, ଏବଂ ଏ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା କିପରି ଭାବରେ ଏହାକୁ ସମାପ୍ତ କରାଯିବ, ପ୍ରଥମେ ତାଙ୍କୁ ମୁକ୍ତିକାନ୍ତକୁ ମେଡ଼ିକାଲ ପଠାଯିବ, ତାଙ୍କ ଅବସ୍ଥା ସ୍ୱାସ୍ଥ୍ୟ ଠିକ୍ ନାହିଁ, କାହିଁକିନା ସକାଳ ପହରୁ ସେ କିଛି ଖାଇନଥିଲେ, ଉପରେ ବସିଥିଲେ, ଆତ୍ମାହୁତି ଦେବାର କଥା କହୁଥିଲେ, ଏବଂ ନିଜ ଦେହରେ ମଧ୍ୟ
ଡିଜେଲ ଢାଳି ନିଆଁ ଲଗାଇ ଦେଉଥିବା ଆମର ନିଆଁ ଲଗାଇଦେବେ ବୋଲି କହୁଥିଲେ। ଯଦି ପୋଲିସ କିଛି ଅପରେସନ ମାଧ୍ୟମରେ ତାଙ୍କୁ ବଳପୂର୍ବକ ପ୍ରୟୋଗ କରେ, ବଳ ପ୍ରୟୋଗ କରି ତାଙ୍କୁ ଓହ୍ଲାଇବାକୁ ଚେଷ୍ଟା କରେ, ସେଥିରେ ସେ ମଧ୍ୟ ଡେଇଁକି ଆତ୍ମହତ୍ୟା କରିବେ ବୋଲି କହୁଥିଲେ। ଏବଂ ଦେଖିପାରୁଥିବେ ଏ ହେଉଛି ସିଧାସଳଖ ଚିତ୍ର।